ଶୀତଦିନେ ସମସ୍ତେ ନିଜ ଶରୀରକୁ ମେଣ୍ଟେନ୍ କରିବା ଆଉ ସୁସ୍ଥ ରଖିବାକୁ ଚାହାନ୍ତି। ଏଥିପାଇଁ ଅନେକ ସମୟ ସମସ୍ତେ ଜିମ୍ରେ କସରତ ମଧ୍ୟ କରିଥାନ୍ତି, କିନ୍ତୁ ଥଣ୍ଡା ଯୋଗୁଁ ଖାଦ୍ୟପେୟରେ ଅନେକ ଧ୍ୟାନ ଦେଇନଥାନ୍ତି। ସମସ୍ତେ ଗରମ ଜିନିଷ ଖାଇବାକୁ ମନ କରନ୍ତି ଆଉ ତେଲ ଛଣା ଖାଦ୍ୟ ଖାଇବାକୁ ମଧ୍ୟ ଭଲ ପାଆନ୍ତି। ଏହାଦ୍ୱାରା ଓଜନ ବଢ଼ିଥାଏ। ତେବେ ଏଭଳି କିଛି ଖାଦ୍ୟ ରହିଛି ଯାହାକୁ ଖାଇବା ଦ୍ୱାରା ଡାଏଟ୍ କଣ୍ଟ୍ରୋଲ ହେବା ସହିତ ପାଟିକୁ ମଧ୍ୟ ଟେଷ୍ଟ ଲାଗିଥାଏ। ତେବେ ଆସନ୍ତୁ ଜାଣିବା ସେହିସବୁ ଖାଦ୍ୟ କ'ଣ। ଶୀତଦିନେ ସକାଳୁ ଉଠିବା ପରେ ଖାଲି ପେଟରେ ଗୋଟେ ଗ୍ଲାସ୍ ଉଷୁମ ପାଣି ଏବଂ ମହୁ ପିଅନ୍ତୁ। ମହୁରେ ମିନେରାଲ୍ସ, ଭିଟାମିନ୍ ଏବଂ ଏନ୍ଜାଇମ୍ ଭରପୁର ମାତ୍ରାରେ ରହିଛି। ଉଷୁମ ପାଣିରେ ମହୁ ମିଶାଇ ପିଇବା ଦ୍ୱାରା ଶରୀରରୁ ସମସ୍ତ ବିଷାକ୍ତ ପଦାର୍ଥ ବାହାରି ଯାଇଥାଏ ଓ ଏହା ଓଜନ କମ୍ କରିବାରେ ମଧ୍ୟ ବେଶ୍ ସହାୟକ ହୋଇଥାଏ। ଆଲମଣ୍ଡକୁ ପ୍ରତିଦିନ ରାତିରେ ପାଣିରେ ଭିଜାଇ ସକାଳୁ ଖାଲି ପେଟରେ ଖାଇବା ଉଚିତ। ଆଲମଣ୍ଡରେ ଭିଟାମିନ୍ ଇ, ପ୍ରୋଟିନ୍, ଫାଇବର, ଓମେଗା 3 ଏବଂ ଓମେଗା 6 ଫ୍ୟାଟି ଆସିଡ୍ ଥାଏ। ଶରୀରକୁ ପ୍ରୋଟିନ୍ ଆବଶ୍ୟକତା ପୂରଣ କରିବାରେ ବି ଆଲମଣ୍ଡ ସହାୟକ ହୋଇଥାଏ। ଜଳଖିଆ କରିବା ପୂର୍ବରୁ ଖାଲି ପେଟରେ ଏକ ମୁଠା ଯେକୌଣସି ଡ୍ରାଏଫ୍ରୁଟ୍ସ ଖାଇବା ଭଲ। ଏହାଦ୍ୱାରା ପେଟ ସଫା ରହିବା ସହ ହଜମରେ ମଧ୍ୟ ସହାୟକ ହୋଇଥାଏ। ତେବେ ଆପଣ ନିତିଦିନିଆ ଡାଏଟ୍ରେ ଡ୍ରାଏଫ୍ରୁଟ୍ସ ସାମିଲ କରିପାରିବେ। ଓଟ୍ସଠାରୁ ଭଲ ବ୍ରେକ୍ଫାଷ୍ଟ ଆଉ କିଛି ନୁହେଁ। ଯଦି ଆପଣ କମ୍ କ୍ୟାଲୋରିଯୁକ୍ତ ଏବଂ ପୋଷକ ତତ୍ତ୍ୱରେ ଭରପୁର ଖାଦ୍ୟ ଖାଇବା ପାଇଁ ଚାହାନ୍ତି, ତେବେ ନିଜ ନିତିଦିନିଆ ଖାଦ୍ୟରେ ଓଟ୍ସକୁ ସାମିଲ କରିପାରିବେ। ଏହା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସହାୟତା ଏବଂ ଅନ୍ତନଳୀକୁ ସୁସ୍ଥ ରଖିଥାଏ। ଶୀତଦିନେ ଅନେକ ଫଳ ମିଳିଥାଏ। ପାଚିଲା ଅମୃତଭଣ୍ଡା ପେଟଜନିତ ଅନେକ ସମସ୍ୟାକୁ ମଧ୍ୟ ଦୂର କରିଥାଏ, ତେଣୁ ପାଚିଲା ଭଣ୍ଡାକୁ ସୁପର ଫୁଡ୍ ବୋଲି ମଧ୍ୟ ଅନେକ କହିଥାନ୍ତି। ଏହାକୁ ଆପଣ ପ୍ରତିଦିନ ନିଜ ବ୍ରେକ୍ଫାଷ୍ଟରେ ସାମିଲ କରିପାରିବେ। ପାଚିଲା ଭଣ୍ଡା କୋଲେଷ୍ଟ୍ରଲ କମ୍ କରିବା ସହ ହୃଦରୋଗଜନିତ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଆଲମଣ୍ଡ ଭଳି ଅଖରୋଟ ମଧ୍ୟ ଭିଜାଇ ଖାଇବା ଦ୍ୱାରା ଅନେକ ଲାଭ ମିଳିଥାଏ। ଶୁଖିଲା ବଦଳରେ ଭିଜା ଅଖରୋଟରେ ଅଧିକ ପୋଷକ ତତ୍ତ୍ୱ ଥାଏ, ତେଣୁ ପ୍ରତିଦିନ 2-3 ଅଖରୋଟ ରାତିରେ ଭିଜାଇ ସକାଳୁ ଖାଲି ପେଟରେ ଖାଇଲେ ଭଲ। ଏହାଦ୍ୱାରା ଆପଣଙ୍କ ଡାଏଟ୍ କଣ୍ଟ୍ରୋଲ ରହିବା ସହିତ ଅନେକ ସ୍ୱାସ୍ଥ୍ୟ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଏହା ସହିତ ଶୀତଦିନେ ଅଧିକ ପାଣି ପିଇବା ଆବଶ୍ୟକ, ଯାହାଦ୍ୱାରା ଶରୀରରେ ହଜମ କ୍ରିୟାଠୁ ଆରମ୍ଭ କରି ଓଜନ ମଧ୍ୟ କଣ୍ଟ୍ରୋଲ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।